ଆମ ସମାଜରେ ଗୋଟିଏ କଥା ସବୁବେଳେ କୁହାଯାଏ ଯେ ଗୋଟିଏ ଝିଅ ଯେତେବେଳେ ବାହା ହୁଏ ନିଜ ଘର ଆପଣାର ଲୋକଙ୍କୁ ଛାଡ଼ି ପର ଘରକୁ ଯାଏ, ନୂଆ ଲୋକଙ୍କ ପାଖକୁ। ସତରେ ବହୁତ କଷ୍ଟ ହୁଏ ଆଉ ସେଥିପାଇଁ ଆମେ ତାକୁ ସମ୍ମାନ ବି ଦେଇଥାଉ। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ପୁଅମାନେ ମଧ୍ୟ ନିଜ ଘର ଛାଡ଼ି ଚାକିରି ଆଉ ରୋଜଗାର ପାଇଁ ବହୁତ ଦୂରକୁ ଯାଆନ୍ତି? କ'ଣ ସେମାନଙ୍କୁ ନିଜ ଘର ପରିବାର ସାଙ୍ଗସାଥି ମାନଙ୍କୁ ଛାଡ଼ି ଯିବାକୁ ପଡ଼େନି? ସେମାନଙ୍କୁ କ'ଣ କଷ୍ଟ ହୁଏନି? ଏହି ଭାବନାକୁ ମୁଁ କିଛି ଶବ୍ଦ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରୁଛି। ଯିଏ କେବେ ବିନା ତକିଆରେ ଶୋଉନଥିଲେ, ଦେଖ ଆଜି କେମିତି ଶୋଇଛନ୍ତି। ଖାଇଲା ବେଳେ ନାନା ନଖରା କଲା ବାଲା ଆଜି କିଛି ବି ଖାଇ ଦଉଛନ୍ତି। ନିଜ ରୁମରେ କାହାକୁ ବି ନ ପୁରେଇଲା ବାଲା ଏବେ ଗୋଟିଏ ଖଟରେ ସମସ୍ତଙ୍କ ସହ ଆଡଜଷ୍ଟ କରି ଶୋଇଯାଉଛନ୍ତି। କାହିଁକି ନା ଭାଇ, ପୁଅମାନେ ବି ଘର ଛାଡ଼ି ଯାଉଛନ୍ତି। ଘର କଥା ସବୁବେଳେ ମନେ ପକାନ୍ତି, କିନ୍ତୁ କୁହନ୍ତି ନାଇଁ ମୁଁ ପୁରା ଠିକ୍ ଅଛି। ମନରେ ବହୁତ କିଛି ଆଶା ରଖିଥାନ୍ତି, ହେଲେ କୁହନ୍ତି ନାଇଁ ମୋର କିଛି ବି ଦରକାର ନାହିଁ। ରୋଜଗାର କରିବା ଉଦ୍ଦେଶ୍ୟରେ ନିଜ ଘରକୁ ବି ପର କରନ୍ତି। କାହିଁକି ନା ଭାଇ, ପୁଅମାନେ ବି ଘର ଛାଡ଼ି ଯାଆନ୍ତି। ଘର ରୋଷେଇ ଖାଇଲା ବାଲା ଏବେ ନିଜେ ରାନ୍ଧିଲେ ହିଁ ଖାଇବେ। ମା ଭଉଣୀ ଆଉ ପତ୍ନୀର ହାତ ତିଆରି ଖାଦ୍ୟ ସେମାନେ କେଉଁଠୁ ବା ପାଇବେ? କେବେ ଯଦି ଥକି ଯାଇ କ୍ଳାନ୍ତ ହୋଇ ଫେରନ୍ତି, ସେମିତି ହିଁ ଶୋଇ ପଡ଼ନ୍ତି। କାହିଁକି ନା ଭାଇ, ପୁଅମାନେ ବି ଘର ଛାଡ଼ି ଯାଆନ୍ତି। ଗାଁର ସବୁ ସେ ଜଣା ଅଜଣା ରାସ୍ତା ଆଉ ସେ ପୋଖରୀ ତୁଠ ଜହ୍ନ ରାତି ଖାଲି ପଡ଼ିଛି ସେ ଖେଳ ପଡ଼ିଆ ଏବେ ତାଙ୍କ ପାଇଁ ସବୁ ପୁରୁଣା ସ୍ମୃତି। ବାପା ମାଙ୍କ ସ୍ନେହ ଆଉ ସାଙ୍ଗସାଥୀଙ୍କୁ ବି ପଛରେ ଛାଡ଼ି ଆସନ୍ତି। କାହିଁକି ନା ଭାଇ, ପୁଅମାନେ ବି ଘର ଛାଡ଼ି ଯାଆନ୍ତି। ନବବିବାହିତା ସ୍ତ୍ରୀ ଆଉ ଜୀବନଠୁ ଅଧିକ ସେ ଭଉଣୀ ଭାଇ, ଛୋଟ ଛୋଟ ଛୁଆ, ଦାଦା ଖୁଡ଼ି ମାମୁଁ ମାଇଁ ସବୁକିଛି ପର କରିବାକୁ ପଡ଼େ ଏଇ ଦୁଇ ପଟ ରୁଟି ଆଉ ଦୁଇ ପଇସା ପାଇଁ। କେଜାଣି ଏତେ କଷ୍ଟ ସେମାନେ କେମିତି ଲୁଚାନ୍ତି? କାହିଁକି ନା ଭାଇ, ପୁଅମାନେ ବି ଘର छाड़ी जाती। हाय फ्रेंड्स, मैं हूं राकेश। आप देख रहे हैं मेरा वीडियो। अगर मेरा वीडियो आप लोगों को अच्छा लगता है तो उसे ज़रूर लाइक कीजिए और एक बात, मेरे चैनल को सब्सक्राइब करना ना भूलें।